ଦାମଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ପ୍ରଗତିରେ ତାଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ମହାମହିମ। ଦାମୋଦର ରାଉତଙ୍କ ବିୟୋଗ ପରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଦାମୋଦର ରାଉତଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀପଦ ସମ୍ଭାଳିଥିବା ବେଳେ ଓଡ଼ିଶାର ପ୍ରଗତିରେ ତାଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଲେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ସଦସ୍ୟଙ୍କ ପ୍ରତି ସମବେତ ଭାବନା ଜଣାଇଛନ୍ତି ମହାମହିମ। ଅନ୍ୟପଟେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦାମଙ୍କ ଦେହାନ୍ତ ଖବର ଶୁଣି ଦୁଃଖିତ ଓ ମର୍ମାହତ ଥିବା ନେଇ ସୋସିଆଲ ମିଡିଆ ଏକ୍ସ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର। ଦୀର୍ଘ ବର୍ଷ ରାଜନୀତିରେ ସକ୍ରିୟ ରହି ସେ ଲୋକ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ସ୍ପଷ୍ଟବାଦୀ ଓ ଅନୁଭବୀ ରାଜନେତାଙ୍କୁ ହରାଇଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେତ ଭାବନା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାତିରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ ଡ୍ରୋନ୍ କ୍ୟାମେରା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳରେ ହାତୀ ଆକ୍ରମଣରେ ସାଧାରଣ ଲୋକଙ୍କ ପ୍ରାଣହାନି ହେଉଥିବା ସହ ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି। ରାତ୍ରି ସମୟରେ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ଏହାକୁ ଆଖି ଆଗରେ ରଖି କୋଇଡ଼ା ବନାଞ୍ଚଳ ତରଫରୁ ରାତ୍ରି ସମୟରେ ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କରାଯାଇଛି। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବା ସମୟରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀ ସ୍କ୍ୱାଡ୍ ହାତୀର ଗତିବିଧି ଦେଖି ହାତୀପଲକୁ ଜଙ୍ଗଲ ମଧ୍ୟକୁ ପୁନର୍ବାର ଗହଡ଼ିବାରେ ସଫଳ ହୋଇଛି ବନ ବିଭାଗ। ଏହା ସହିତ କୋଇଡ଼ା ବନାଞ୍ଚଳରେ ଗୋଟିଏ ମାସରେ 2ଟି ହାତୀ ଶାବକ ମୃତ୍ୟୁ ହେବା ପରେ ବର୍ତ୍ତମାନ ହାତୀ ଶାବକମାନଙ୍କର ନଜର ରଖୁଛି ଡ୍ରୋନ୍ କ୍ୟାମେରା। ପର୍ଯ୍ୟଟକଙ୍କ ଗାଡ଼ିକୁ ଶୁଣ୍ଢରେ ଟେକିଦେଲା ହାତୀ। ସାମାଜିକ ଗଣମାଧ୍ୟମରେ ହାତୀର ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ଏଥିରୁ କିଛି ମଜାଳିଆ ତ ଆଉ କିଛି ଭିଡ଼ିଓ ସମସ୍ତଙ୍କୁ ଭୟଭୀତ କରିଦେଇଥାଏ। ଏମିତି ଏକ ଭିଡ଼ିଓ ଭାବେ ଭାଇରାଲ ହେବାରେ ଲାଗିଛି ଯେଉଁଥିରେ କି ଏକ ହାତୀ ପର୍ଯ୍ୟଟକଙ୍କ ଗାଡ଼ିକୁ ଧକ୍କା ଦେଉଛି। ଭିଡ଼ିଓରେ ଦେଖାଯାଉଛି କି କେମିତି ହାତୀ ଗାଡ଼ିକୁ ପକାଇବା ପାଇଁ ପୂର୍ଣ୍ଣ ବଳ ଲଗାଇ ଦେଉଛି। ଭିଡ଼ିଓର ଆରମ୍ଭରେ ଦେଖାଯାଉଛି କି ଗାଡ଼ିଟି ରାସ୍ତା କଡ଼ରେ ଠିଆ ହୋଇଛି ଏବଂ ସାମ୍ନାରେ ଏକ ବିଶାଳ ହାତୀ ଠିଆ ହୋଇଛି। କିଛି ସମୟ ପରେ ହାତୀଟି ଗାଡ଼ି ଉପରକୁ ଆକ୍ରମଣ କରିଦେଉଛି ଏବଂ ସମସ୍ତଙ୍କୁ ଖସାଇବା ପାଇଁ ଚେଷ୍ଟା କରୁଛି। ଶେଷରେ ଗାଡ଼ିଟି ଘୁଞ୍ଚି ଯାଉଛି ପଛକୁ। ଭିଡ଼ିଓଟି ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।